ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରପୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ଭୟଙ୍କର ରୂପ ଧାରଣ କଲାଣି ବାତ୍ୟା ବୁଲ୍ବୁଲ୍, ଅପରାହ୍ନରୁ ବଢିବ ପବନର ବେଗ, ସୁନ୍ଦରବନ ନିକଟରେ କରିବ ଲ୍ୟାଣ୍ଡଫଲ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ରାନି, ଆପଣମାନେ ଦେଖୁଛନ୍ତି SLTV ଓଡ଼ିଆ। ତ ଫ୍ରେଣ୍ଡ, ବର୍ତ୍ତମାନ ସମସ୍ତେ ଜାଣିଛନ୍ତି ବାତ୍ୟା ବୁଲ୍ବୁଲ୍ର ଭୟ ସମସ୍ତଙ୍କ ମନରେ ଆତଙ୍କ ସୃଷ୍ଟି କରିଛି। ବାତ୍ୟା ବୁଲ୍ବୁଲ୍ ସୁନ୍ଦର ବନଠାରେ ଉଗ୍ର ରୂପ ଧରି ଲ୍ୟାଣ୍ଡଫଲ କରିବାକୁ ଯାଉଛି। ତ ଚାଲନ୍ତୁ ଦେଖିବା ଏହାର ସମ୍ପୂର୍ଣ୍ଣ ରୂପରେଖ। ଭୟଙ୍କର ରୂପ ଧାରଣ କଲାଣି ସାମୁଦ୍ରିକ ବାତ୍ୟା ବୁଲ୍ବୁଲ୍, ଏବେ ପାରାଦ୍ୱୀପ ଠାରୁ ମାତ୍ର 350 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଏବେ ଏହା ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତା 12 ଘଣ୍ଟା ଭିତରେ ୟା ଆହୁରି ଘନୀଭୂତ ହେବ, ସୁନ୍ଦରବନ ନିକଟରେ ଲ୍ୟାଣ୍ଡଫଲ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଲ୍ୟାଣ୍ଡଫଲ କରିବା ସମୟରେ ପବନର ବେଗ 40 କିଲୋମିଟର ରହିବ ବୋଲି ଆଶଙ୍କା କରାଯାଇଛି। 10 ତାରିଖ ସୁଦ୍ଧା ସାମୁଦ୍ରିକ ବାତ୍ୟା ବୁଲ୍ବୁଲ୍ ଲ୍ୟାଣ୍ଡଫଲ କରିବା ସମ୍ଭାବନା ରହିଛି। ତେବେ ଭଦ୍ରକ ଓ ବାଲେଶ୍ୱର ସବୁଠାରୁ ଅଧିକ ପ୍ରଭାବିତ ହେବ ବୋଲି କୁହାଯାଇଛି। ଏହାକୁ ନେଇ SRC ପ୍ରଦୀପ ଜେନା ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। SRCଙ୍କ ସୂଚନା ଅନୁଯାୟୀ ସାମୁଦ୍ରିକ ବାତ୍ୟା ବୁଲ୍ବୁଲ୍ ପାରାଦ୍ୱୀପ ଠାରୁ 350 କିଲୋମିଟର ଦୂରରେ ରହିଛି। ପ୍ରଭାବରେ ଆଜିଠାରୁ ଉତ୍ତର ଉପକୂଳରେ ଆରମ୍ଭ ହୋଇଯାଇଛି ପ୍ରବଳ ବର୍ଷା। ଏହା ଓଡ଼ିଶା ଅତିକ୍ରମ କଲାବେଳକୁ ଭୀଷଣ ରୂପ ଧାରଣ କରିବ। ଆସନ୍ତା 10 ତାରିଖରେ ବାଂଲାଦେଶରେ ଲ୍ୟାଣ୍ଡଫଲ କରିବ ବାତ୍ୟା ବୁଲ୍ବୁଲ୍। ଲ୍ୟାଣ୍ଡଫଲ କରିବା ସମୟରେ ପାରାଦ୍ୱୀପ ଠାରୁ 134 କିଲୋମିଟର ଦୂରରେ ବାତ୍ୟା ବୁଲ୍ବୁଲ୍ ରହୁଥିବାରୁ 4ଟି ଜିଲ୍ଲାରେ ବିଶେଷ ପ୍ରଭାବ ପଡ଼ିବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ପବନ ବୋହିବାର ମଧ୍ୟ ସମ୍ଭାବନା ରହିଛି। ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ଲୋକମାନଙ୍କୁ ସ୍ଥାନାନ୍ତର ନେଇ ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ। 2ଟି ଦିଗ ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ଫୋନିରେ ଅନେକ ଗଛ ଉପୁଡ଼ିବା, ବିଦ୍ୟୁତ ଖୁଣ୍ଟ ସହ ଟେଲିକମ୍ ଟାୱାର ଭାଙ୍ଗିଥିଲା, ଯଦିଓ ଏହାର ରିଷ୍ଟୋରେସନ ହୋଇଛି, ତେବେ ବି ଅନେକ ଖୁଣ୍ଟରେ ମୂଳଦୁଆ ଦୁର୍ବଳ ରହିଛି, ଠିକ୍ ଭାବରେ ରୁଟିଂ ହୋଇନଥିବ, ସେଥିପାଇଁ ଆଜିଠୁ ମ୍ୟାନ୍ ପାୱାର ଓ ଠିକାଦାର ପାଖରେ ରଖନ୍ତୁ। ନାଇକି ଥିବା ଗଛର ମୂଳ ଦୁର୍ବଳ ଥିଲେ ଉପୁଡ଼ିବା ସହ କ୍ଷତି କରିବାର ଯଥେଷ୍ଟ ଆଶଙ୍କା ରହିଛି। ଅରଣ୍ୟ ଓ ଅଗ୍ନିଶମ ବିଭାଗକୁ ବାତ୍ୟା ପରବର୍ତ୍ତୀ ପ୍ରଭାବର ତୁରନ୍ତ ରାସ୍ତା ସଫା କରିବାକୁ କୁହାଯାଇଛି। ନଚେତ ଫନି ଭଳିଆ କିଛି ଦିନ ପର୍ଯ୍ୟନ୍ତ ବିଦ୍ୟୁତ ଏବଂ ମୋବାଇଲ ଟେଲିକମ୍ ସେବା ଗୁଡିକ ବନ୍ଦ ରହିବ ବୋଲି କୁହାଯାଇଛି। ତେଣୁ 9ଟି ଜିଲ୍ଲାକୁ NDRF ଓ ODRAF ଟିମ୍ ପଠାଇ ଦିଆଯାଇଛି। ବାତ୍ୟା ସମୟରେ ପଦାକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଗଛ କଟା ଯନ୍ତ୍ର ଏବଂ ପାୱାର ମ୍ୟାନଙ୍କୁ ପାଖରେ ସଜାଗ ରଖାଯାଇଛି। ବାତ୍ୟା ସରିବା ପରେ ହିଁ ଏହା କାର୍ଯ୍ୟରେ ଲାଗିବ। ତ ଫ୍ରେଣ୍ଡ, ବାତ୍ୟାର ପରବର୍ତ୍ତୀ ସମୟରେ ସବୁ କାର୍ଯ୍ୟ ସାଙ୍ଗେ ସାଙ୍ଗେ ଆରମ୍ଭ ହେବାର ସୂଚନା ରହିଛି। ଏହା ଫଳରେ ଅତ୍ୟଧିକ ସମୟ ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ଏବଂ ଟେଲିକମ୍ ସରବରାହ ଯେପରି ବନ୍ଦ ନୁହେଁ ସେଥିପ୍ରତି ଧ୍ୟାନ ଦେବାକୁ ସରକାରଙ୍କର ଘୋଷଣା ରହିଛି। ତ ଫ୍ରେଣ୍ଡ, ଆପଣମାନେ ଦେଖୁଥାନ୍ତୁ, ମୁଁ ଆପଣମାନଙ୍କ ପାଖକୁ ପ୍ରତି ମୁହୂର୍ତ୍ତର ବାତ୍ୟା ବୁଲ୍ବୁଲ୍ର ଖବର ନେଇ ଆସୁଥିବି। ତ ଫ୍ରେଣ୍ଡ, ଦେଖା ହେବ ଆଉ ଏହିଭଳି ଏକ ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ।